ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ତଦନ୍ତରେ ପଡ଼ିଲା କି ପୁନଚ୍ଛେଦ, ସ୍ପଷ୍ଟ କଲା କମିଶନରେଟ୍ ପୋଲିସ। ସିଙ୍ଗାପୁର ଯାଇଥିବା ରୁଚିକାଙ୍କ ମୋବାଇଲ ଖୋଲାଯାଇପାରିଲା ନାହିଁ। ଯାହା ବି ତଥ୍ୟ ପ୍ରମାଣର ସମ୍ଭାବନା ଅଛି, ରୁଚିକା ମୃତ୍ୟୁ ପରେ କେବଳ ରୁଚିକାଙ୍କ ମୋବାଇଲ ହିଁ ଦେଇପାରିବ ସାକ୍ଷୀ। ମୋବାଇଲ ଲକ୍ ଖୋଲିଲାନି ନା ଜାଣିଶୁଣି ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ତଥ୍ୟକୁ ସବୁଦିନ ପାଇଁ ଲିଭାଇ ଦିଆଗଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ସନ୍ଦେହ। ଯେହେତୁ ରାଷ୍ଟ୍ରପତି ତାଙ୍କୁ ଚିଠି ଲେଖିଦେଇଛନ୍ତି, ଏଇ ଯେଉଁ ମୋ ଝିଅର କେସ୍ର ମାଗିଛନ୍ତି ରିପୋର୍ଟ, ସେଥିପାଇଁ ସିଏ ଗୋଟେ ମିଛ ବାହାନା ଦେଖାଇ କହିଛନ୍ତି ନାଇଁ ସିଙ୍ଗାପୁରରୁ ଆଜି ପଳାଇ ଆଇଲା। ଜୁଲାଇ 12 ତାରିଖରେ 4:23ରେ ମୋ ଝିଅର ମୋବାଇଲ ଖୋଲାଯାଇଛି, ଯାହାକି ପ୍ରମାଣ ବି ମୋ ପାଖେ ଅଛି, ଖୋଲାଯାଇକି ପଢ଼ା ବି ସରିଛି। ଅସମ୍ଭବ, ଏଗୁଡ଼ା ଗୋଟେ ମିଛ ଖେଳ। ମୋବାଇଲରେ ଆକ୍ଚୁଆଲି କିଛି ଜିନିଷ ଥିଲା, କିଛି ପ୍ରମାଣ ଥିଲା, ଯାହାକି ହୁଏତ ଦୋଷୀମାନେ ଧରା ପଡ଼ିଥାନ୍ତେ। ସେଥିପାଇଁ ପୋଲିସ ତାକୁ ଗୋଟେ ମିଛ ଷ୍ଟୋରି କରି ରଖିଥିଲା ଯେ ସିଙ୍ଗାପୁରରୁ ଯାଇଛି ଆସିନି। ଥଣ୍ଡା ବାକ୍ସରେ ପଡ଼ିଥିବା ରୁଚିକା ତଦନ୍ତ ରାଷ୍ଟ୍ରପତି ରିପୋର୍ଟ ମାଗିବା ପରେ ହୋଇଥିଲା ଚଳଚଞ୍ଚଳ। କମିଶନରେଟ୍ ପୋଲିସକୁ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ରିପୋର୍ଟ ମାଗିବା ହୋଇଥିଲା କି ବାଧ୍ୟବାଧକତା, ଆଉ ତଦନ୍ତକୁ ବାଟବଣା କାମରେ ନିୟୋଜିତ କମିଶନରେଟ୍ ପୋଲିସ ସେହି ବାଧ୍ୟବାଧକତାରେ ମୋବାଇଲ ଖୋଲିଲାନି କହି ତଦନ୍ତ ପ୍ରକ୍ରିୟାରେ ପକାଇବାକୁ ଚାହିଁଛି କି ପୁନଚ୍ଛେଦ। ରୁଚିକା ମୃତ୍ୟୁ ସହ ଆରମ୍ଭ ହୋଇଥିଲା ବିବାଦ। ଜଣେ ଉଚ୍ଚ ଅଭିଳାଷୀ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପଛରେ କାରଣ ଥିଲା ର୍ୟାଗିଂ। ସୁଇସାଇଡ୍ ନୋଟ୍ରେ ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିବା ଦର୍ଶାଇଥିଲେ। ମୋବାଇଲକୁ ଜବତ କରିଥିଲା ପୋଲିସ। ମାତ୍ର ମନ୍ତ୍ରୀ ରାଜା ସ୍ୱାଇଁ ତଦନ୍ତକୁ ଚାପିବାର ଅଭିଯୋଗ ଆଣିଥିଲେ ଖୋଦ ରୁଚିକାଙ୍କ ପରିବାର। ମୋବାଇଲ ଖୋଲିଲେ ସବୁ ଦୋଷୀ ସାମ୍ନାକୁ ଆସିବାର ପୋଲିସ ଭରସାକୁ ଅବିଶ୍ୱାସ କରୁଥିଲେ ରୁଚିକାଙ୍କ ମା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଚାପରେ ରଫା ଦଫାର ଅଭିଯୋଗ ଆଣିଥିଲେ। ପୋଲିସ କେବଳ ଓଡ଼ିଶା ସରକାରଙ୍କୁ, 5T ସରକାର ପାଣ୍ଡିଆନଙ୍କୁ, ଆଉ ମୋର ମନ୍ତ୍ରୀ ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମ୍ପୂର୍ଣ୍ଣ ରୂପେ ଘୋରଉଛି। ମନ୍ତ୍ରୀକୁ ଚ୍ୟାଲେଞ୍ଜ କରୁଛି, ଥରେ ବି ମୋ ସାମ୍ନାରେ ଆସି ସାହସ କରି କୁହନ୍ତୁ ଯେ ସେମାନେ ମୋତେ ଆନ୍ଦୋଳନ ଉଠେଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ନା ନାହିଁ। ଯେଉଁଦିନ ମନ୍ତ୍ରୀ ସହିତ ମୋର ଦେଖା ହେବ ସେହିଦିନ ସେ ଲୋକର ନାଁ ଖୋଲିବି ଆଉ ତା ମୋବାଇଲ ନମ୍ବର ବି ଦେବି। ମୋବାଇଲ ଲକ୍ ଖୋଲିବା ଏକ ମାମୁଲି କାମ, କମିଶନରେଟ୍ ପୋଲିସ ଓଡ଼ିଶାର ବିଶେଷଜ୍ଞ ଖୋଲିପାରିଲେନି। ସିଙ୍ଗାପୁରର ଆଡଭାନ୍ସ ଲ୍ୟାବରେ ଖୋଲିବା ପଛରେ ପ୍ରମାଣ ନଷ୍ଟର ଷଡ଼ଯନ୍ତ୍ର ଅଭିଯୋଗ ଏବେ ସତ ପ୍ରମାଣିତ ହୋଇଛି କି? କେତେ ପ୍ରକାର ରେପ୍, କେତେ ମର୍ଡର, କେତେ କ'ଣ ହେଲାଣି, କାହାର କିଛି ରିକଭରି ହେଇପାରୁନି, କିଛି ହେଇପାରୁନି। ସେଥିପାଇଁ ସିଙ୍ଗାପୁର ପଠାଇଲେ। ସିଙ୍ଗାପୁର ଗଲେ ଓଡ଼ିଆ ଲୋକ ତ ସରଳ ଲୋକ ନା, ତେଣୁ ଯାହା ସିଙ୍ଗାପୁର ପଠା ହେଲା ଆସିଲା, ସେ ଗୋଟେ ସମସ୍ତଙ୍କୁ ଯାହା କୁହନ୍ତି ଦିନର ହାରକିନ୍ ଦେଖେଇବା ଭଳିଆ, ଏ ସମସ୍ତଙ୍କୁ ଗୋଟେ ବୁମେରାଙ୍ଗ କରୁଛନ୍ତି ଯେ ତମେ ମାନେ ସିଙ୍ଗାପୁର ଆମେ ପଠାଇଲୁ ଆଇ ଏନ୍ ଟେକ୍ନୋଲୋଜି, ସେଠି ରିକଭର କରିପାରିଲାନି, ଏଠି ଖୁସିରେ ଏଠି ଓଡ଼ିଶାରେ ହେଇପାରିବ, ଏଠି ପୁରା ଧୂଆଁ ବାଣ ଦେଉଛନ୍ତି। ରୁଚିକାଙ୍କ ମୋବାଇଲରେ ଥିଲା ପ୍ରମାଣ, ଏବେ ମନ୍ତ୍ରୀଙ୍କ ଚାପରେ କମିଶନରେଟ୍ ପୋଲିସ ଭୁଲିଗଲା କି ନିରପେକ୍ଷ ତଦନ୍ତର ଦାୟିତ୍ୱ? ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।